ହ୍ୟାଲୋ ଗାଇସ୍, ଆଜିର ନ୍ୟୁ ରେସିପି ଗୁଡ଼ ରସଗୋଲା କେମିତି ବନାଯାଏ step by step full recipe. ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଚାଲନ୍ତୁ ଏବେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ହ୍ୟାଲୋ ଗାଇସ୍, ଇଏ ହେଉଛି ଗୁଡ଼ ରସଗୋଲା। ଏବେ ଆମେ ଦେଖିବା ଗୁଡ଼ ରସଗୋଲା କେମିତି ବନାଯାଏ। ଗୁଡ଼ ରସଗୋଲା ପାଇଁ ଆମ ପାଖରେ ଛେନା ନାହିଁ। ଯେହେତୁ ଆମ ପାଖରେ ଛେନା ନାହିଁ, ଆମେ ଏବେ ଦୁଧକୁ ଗରମ କରିକି ଛେନା କାଟିବା। ଆମେ ଦୁଧକୁ ଏବେ କଡ଼େଇରେ ଢାଳିକି ଗରମ କରିବା। ଦେଖନ୍ତୁ କେମିତି ଦୁଧ ଢଳା ହେଉଛି, ସେଇ ଢାଳିକି ଏବେ ଆମେ ଗରମ କରିବା। ଆମ ଦୁଧ ଢାଳିବା କମ୍ପ୍ଲିଟ୍। ଏବେ ଆମେ ଗ୍ୟାସ୍ ଲଗେଇକି ଦୁଧକୁ ଗରମ କରିବା। ଗ୍ୟାସ୍ ଆମର ଏବେ ଲାଗିଗଲା। ଏବେ ଆମେ ଦୁଧକୁ ଆସ୍ତେ ଆସ୍ତେ ପୁରା ଘାଣ୍ଟି ଗରମ କରିବା। ଦୁଧ ଆମର ଫୁଟିଗଲାଣି। ଏବେ ଆମେ ଦୁଧକୁ ଗୋଟେ ସାଦା କପଡ଼ା ଦେଇକି ଭଲ ଭାବେ ଛାଙ୍କିଦେବା। ଦୁଧରେ ଯାହା ଗୁଣ୍ଡ ଫୁଣ୍ଡ ଥିବ ପୁରା ପରିଷ୍କାର ହେଇଯିବ। ଦେଖନ୍ତୁ କେମିତି ଦୁଧ ଛଙ୍କା ହେଉଛି, ସେଇ ହିସାବରେ କପଡ଼ା ଦେଇକି ଭଲ ଭାବେ ଛାଙ୍କିବେ। ଦୁଧ ଆମର ଛାଙ୍କିବା କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମେ ଦୁଧକୁ କିଛି ସମୟ ଥଣ୍ଡା କରିକି ଛେନା କାଟିବା। ଛେନା ପାଣିରେ ଦ୍ୱାରା ଛେନା କାଟି ପାରିବେ, ନହେଲେ ଭିନେଗାର ଥିଲେ ବି କାଟି ପାରିବେ। ଦୁଧ ଥଣ୍ଡା ହେଲା ପରେ ହିଁ ଛେନା କାଟିବେ। ପୁରା ହାଲକା ହାଲକା ପାଣି ଦେଇକି ଛେନା କାଟିବେ। ଛେନା ପାଣି ନହେଲେ ଭିନେଗାର ଯେକୌଣସିରେ କାଟିପାରିବେ। ଆମର ଛେନା କାଟିବା ଏବେ ଆସ୍ତେ ଆସ୍ତେ କଟିଗଲାଣି। ଆମର ଛେନା କାଟିବା ପୁରା କମ୍ପ୍ଲିଟ୍। ଏବେ ଆମେ ଛେନାକୁ କିଛି ସମୟ ଛାଡ଼ିକି ଥଣ୍ଡା କରିଦେବା। କିଛି ସମୟ ଛେନା ଥଣ୍ଡା ହେଲା ପରେ ହ୍ୱାଇଟ୍ କଲର୍ କପଡ଼ା ଦେଇକି ଛେନାକୁ ଛାଙ୍କିଦେବେ। ଥଣ୍ଡା ହେଲା ପରେ ହିଁ ଛାଣିବେ। ଛାଣି କିଛି ସମୟ ଏମିତି ଝୁଲେଇ ଦେବେ। ଛେନାରେ ଯାହା ପାଣି ଥିବ ପୁରା ଭଲ ଭାବେ ଛାଡ଼ିଯିବ। ଗୁଡ଼ ରସଗୋଲା ପାଇଁକା ଆମେ ଏବେ ଶିରା ରେଡ଼ି ହେବ। ଆମର ଶିରା ଏବେ ରେଡ଼ି ହେଇଯାଇଛି। ଏବେ ଆମେ ପତଳା ଶିରା ଗୋଟେ ଗାଙ୍ଗୁଲାକୁ କାଟିଦେବା। ପୁରା ପତଳା, ବେଶୀ ମୋଟା ନାହିଁ, ପୁରା ପତଳା ଶିରା ହିଁ କରିବେ। ଦେଖନ୍ତୁ କେତେ ପତଳା ଅଛି, ସେଇ ହିସାବରେ ଶିରା କରିବେ। ଶିରାକୁ ଭଲ ଭାବେ ଡାବୁରେ ଗୋଟେ ଗାଙ୍ଗୁଲାକୁ କାଟିଦେବେ। ଶିରା କାଟିବା ଆମର ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଫେର ଗୁଡ଼ ଦେଇକି ଫେର ଶିରା ରେଡ଼ି କରିବା। ରସଗୋଲା ଫୁଟିବା ପାଇଁକା ଫେର ଆମେ ଶିରା ରେଡ଼ି କରିବା। ଦେଖନ୍ତୁ ଗୁଡ଼ କେମିତି ଦିଆଯାଉଛି, ସେଇ ହିସାବରେ ଗୁଡ଼ ଦେଇକି ଏବେ ଶିରା ଆମେ ଆଉଥରେ ରେଡ଼ି କରିବା। ଗୁଡ଼ଟାକୁ ଭଲ ଭାବେ ଭାଙ୍ଗିଦେବେ, ଯେମିତି ମିଶିବାକୁ ଜଲ୍ଦି ହେବ। ଆମେ ଏବେ କିଛି ପାଣି ଦେବା। ପାଣି ଦେଇକି ଗୁଡ଼ଟାକୁ ପୁରା ଭଲ ଭାବେ ମେଲ୍ଟ କରିବା। ଗୁଡ଼ଟା ଭଲ ଭାବେ ମେଲ୍ଟ କରିବେ, ନହେଲେ କଡ଼େଇରେ ଲାଗିଯିବ। ପାଣି ଦେଇକି ଜାଲି ଚଟୁରେ ଭଲ ଭାବେ ଘାଣ୍ଟିବେ। ପାଣି ଦିଆ କମ୍ପ୍ଲିଟ୍। ଏବେ ଆମେ ଗ୍ୟାସ୍ ବଢ଼େଇକି ଗୁଡ଼ଟାକୁ ପାଣି ସାଥିରେ ମିକ୍ସ କରିବା। ଆମର ଗୁଡ଼ଟା ପୁରା ମିଶିଗଲା। ଏବେ ଆମେ ଉପର ମଳିଟା ବାହାର କରିଦେବା। କିଛି ସମୟ ସ୍ଲୋରେ ଛାଡ଼ିଦେବା। ଏବେ ଆମେ ଗୁଡ଼ ରସଗୋଲା ପାଇଁକା ଛେନା ୱେଟ୍ କରିବା। ରସଗୋଲା ପାଇଁକା ଆମେ ଏବେ କିଲେ ଛେନା ନେବା। ଆମର କିଲେ ଛେନା କମ୍ପ୍ଲିଟ୍। ଏବେ ଆମେ ଛେନାଟାକୁ ତଳେ ଢାଳିକି ଭଲ ଭାବେ ମିକ୍ସ କରିଦେବା। ଛେନାଟାକୁ ଭଲ ଭାବେ ଏମିତି ମିକ୍ସ କରିବେ। ଭଲ ଭାବେ ଏମିତି ଘଷିଦେବେ ଛେନାଟାକୁ। ଘଷିଦେଲେ ପୁରା ଭଲ ଭାବେ ପୁରା ସମାନ ଭାବେ ମିକ୍ସ ହେଇଯିବ। ଦେଖନ୍ତୁ କେମିତି ଘଷା ହେଉଛି, ସେଇ ହିସାବରେ ଘଷିବେ। ଏବେ ଆମେ କିଲୋ ଛେନାରେ 40ରୁ 50 ଗ୍ରାମ ମଇଦା ଦେବା। ମଇଦା ଦେଇକି ଫେର ଛେନାଟାକୁ ଭଲ ଭାବେ ଏମିତି ମିକ୍ସ କରିଦେବା। ମଇଦାଟା ଯେମିତି ଛେନା ସାଥିରେ ଭଲ ଭାବେ ମିଶିଯିବ ସେଇ ହିସାବରେ ମିକ୍ସ କରିବେ। ପୁରା ଭଲ ଭାବେ ଏମିତି ମିକ୍ସ କରିବେ। ଛେନା ସହିତ ଯେମିତି ମଇଦାଟା ଭଲ ଭାବେ ମିଶିଯିବ। ପୁରା ଆଉଲେ ଆଉଲେ ସେମିତି ଭଲ ଭାବେ ଭଲ କିନି ଆସ୍ତେ ଆସ୍ତେ ଫେଣ୍ଟିବେ। ଆମ ଛେନା ସାଥିରେ ମଇଦା ଭଲ ଭାବେ ମିକ୍ସ ହେଇଗଲା। ଏବେ ଆମେ ସାଇଜ୍ କରିକି ଛେନାଟାକୁ ପୁରା ଗୋଟେ ଭାବେ କରି ରଖିଦେବା। ଗୁଡ଼ ରସଗୋଲା ପାଇଁକା ଏବେ ଆମେ ଗୁଚି କାଟିବା। ଗୋଟିଏ ସାଇଜ୍ରେ ହିଁ ଗୁଚି କାଟିବେ, ଛୋଟ ହେବନି ବଡ଼ ହେବନି, ଗୋଟିଏ ସାଇଜ୍ ପରଫେକ୍ଟ ସାଇଜ୍ରେ ହିଁ କାଟିବେ। ଦେଖନ୍ତୁ କେମିତି ଗୁଚି କଟା ଅଛି, ସେଇ ହିସାବରେ ପୁରା କାଟିବେ। ଆଉ ହାତରେ ଭଲ ଭାବେ ଗୋଲ କରିଦେବେ। ଗୋଲ କରି ଗୋଟାଏ ପରେ ଗୋଟେ ଲାଇନ୍ ବାଇ ଲାଇନ୍ ଏମିତି କାଟିବେ। ଗୋଟିଏ ସାଇଜ୍ର ହିଁ କାଟିବେ। ଛୋଟ ବଡ଼ କାଟିଲେ ରସଗୋଲା ହିଁ ଛୋଟ ବଡ଼ ହେଇଯିବ। ଗରମ ହଉନି। ଆମର ଗୁଚି କାଟିବା କମ୍ପ୍ଲିଟ୍। ଏବେ ଆମେ ଗୋଟେ ଟ୍ରେ ନେଇକି ରସଗୋଲାକୁ ଭଲ ଭାବେ ଗୋଲ କରିକି ଟ୍ରେରେ ରଖିବା। ଏମିତି ହାତରେ ଆଗ ଭଲ ଭାବେ ଗୋଟେ ଗୋଟେ ଗୋଲ କରିଦେବେ, ଗୋଲ କରି ରଖିବେ। ଗୋଟେ ହଉ କି ଦୁଇଟା ହଉ, ପୁରା ଭଲ ଭାବେ କିନ୍ତୁ ପଲିସ୍ କରି ଗୋଲ କରିବେ। ଦେଖନ୍ତୁ କେମିତି ଭଲ ଭାବେ ଗୋଲ କରାଏ, ସେଇ ହିସାବରେ ଗୋଲ କରିବେ। ଗୋଲଟା ପୁରା ଚିକଣା ହେବା ଦରକାର। ଗୋଲ ଫଟା ଦାଗ ଯେମିତି ନ ରହିବ, ସେଇ ହିସାବରେ ଭଲ ଭାବେ ଗୋଲ କରିବେ। ଗୋଲ କରି ଲାଇନ୍ ବାଇ ଲାଇନ୍ କରିକି ଟ୍ରେରେ ଖଞ୍ଜିକି ରଖିବେ। ଦେଖନ୍ତୁ କେମିତି ରଖାହେଉଛି, ସେଇ ହିସାବରେ ଗୋଲ କରିବେ। ତରବର ହେବା ଦରକାର ନାହିଁ, ଆରାମସେ ଗୋଟାଏ ପରେ ଗୋଟେ ଗୋଲ କରିବେ। ରସଗୋଲା ତା ଫଟା ଦାଗ ରହିବ, ରସଗୋଲା ହିଁ ଶିରାରେ ହିଁ ଖୋଲିଯିବ। ସେଇ ହିସାବରେ ଆରାମସେ ଗୋଟାଏ ପରେ ଗୋଟେ ଭଲ ଭାବେ ଗୋଲ କରିକି ହିଁ ରଖିବେ। ଆମର ରସଗୋଲା ବଢ଼ିଆ କମ୍ପ୍ଲିଟ୍। ଏବେ ଆମେ ଶିରାଟା ପାଖକୁ ଯିବା। ଶିରାରୁ ମଳିଟା ଭଲ ଭାବେ ଭଲକିନି ବାହାର କରିଦେବା। ରସଗୋଲା ପାଇଁକା ଶିରା ବାହାର କରିଦେଇକି ଏବେ ଆମେ ରସଗୋଲାକୁ ଶିରାରେ ଛାଡ଼ିବା। ବେଶୀ ପତଳା ଶିରା ଛାଡ଼ିବେନି, ମିଡ଼ିୟମ୍ ଶିରା ହିଁ ଛାଡ଼ିବେ। ମଳି ଏବେ ଆମ ବାହାରିଗଲା। ଏବେ ଆମେ ରସଗୋଲାକୁ ଶିରାରେ ପକାଇବା। ରସଗୋଲା ଶିରା ପକାଇ ମିନିମମ୍ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପୁରା ସ୍ଲୋରେ ଫୁଟେଇବେ। ଦେଖନ୍ତୁ କେମିତି ଫୁଟା ହେଉଛି, ପୁରା ସ୍ଲୋରେ 1ରୁ 2 ମିନିଟ୍ ଫୁଟେଇବେ। ଏବେ ଆମେ ଆସ୍ତେ କିନି ଗ୍ୟାସ୍ ଟିକେ ବଢ଼େଇବା। ମିନିମମ୍ ରସଗୋଲା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବେ। 10-15 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିବେ। ଟିକେ ଗ୍ୟାସ୍ ହାଲକା ସ୍ପିଡ଼ କରିକି ଏବେ ରସଗୋଲାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବେ। ହାଲକା ହାଲକା ଏମିତି ଡାବୁରେ ହଲେଇଲେ ହାଲକା ହାଲକା ସବୁ ସମାନ ଭାବେ ଫୁଲିଯିବ। ପୁରା ହାଉଲା ହାଉଲା ସେମିତି ଡାବୁ ଧରିକି ହଲେଇବେ। ଶିରାଟାକୁ ଚାରିଆଡ଼େ ଖେଳେଇକି ଦେଇଦେବେ। ଡାବୁ ଭଲ ଭାବେ ଏମିତି ମାରିଲେ ସମାନ ଭାବେ ସବୁ ସାଇଜ୍ ହେଇଯିବ। ଆମର ଗୁଡ଼ ରସଗୋଲା ଶିରା ଏବେ ମୋଟା ହେଇଗଲାଣି। ଏବେ ଆମେ ହାଲକା ପାଣି ଦେଇକି ଶିରାଟାକୁ ପତଳା କରିବା। ରସଗୋଲା ଆମର ହାଲକା କଲର୍ ହେଇ ଆସିଲାଣି, ଗୁଡ଼ କଲର୍ ପୁରା। ଏମିତି ଡାବୁ ଭଲ ଭାବେ ମାରିବେ। ଡାବୁ ମାରିଲେ ସବୁ ସମାନ ଭାବରେ ଫୁଲିଯିବ। ଆମର ଶିରା ମୋଟା ହେଇଯାଇଛି। ଏବେ ଆମେ ହାଲକା ପାଣି ଦେଇକି ଶିରାକୁ ପତଳା କରିବା। ଶିରା କେତେ ମୋଟା ହେଇଯାଇଛି। ହଠାତ୍ ପାଣି ଦେବେନି, ପୁରା ହାଲକା ହାଲକା ଅଳ୍ପ ଅଳ୍ପ କରିକି ପାଣି ଦେବେ। ଦେଖନ୍ତୁ କେମିତି ପାଣି ଦିଆହେଉଛି, ସେଇ ହିସାବରେ ଅଳ୍ପ ଅଳ୍ପ କରି ପାଣି ଦେବେ। ହଠାତ୍ ପାଣି ଦେଲେ ରସଗୋଲା ଚେପା ହେଇଯିବ। ଗ୍ୟାସ୍ ଟିକେ ସ୍ପିଡ଼ କରିଦେବା। ସ୍ପିଡ଼ କରି ପାଣିଟା ଭଲ ଭାବେ ଚାରିଆଡ଼େ ଖେଳେଇକି ଦେବା। ଗୁଡ଼ ରସଗୋଲା ଆମର ପୁରା କଲର୍ ବି ହେଇ ଆସିଲାଣି। ଏବେ ଆମେ ପତଳା କରିବା ପାଇଁ ଶିରାକୁ ଟିକେ ପାଣି ଦେଇଦେବା। ଗୁଡ଼ ରସଗୋଲା ଆମର ହେଇ ଆସିଲାଣି। ଏମିତି ଡାବୁରେ ବାହାର କରି ଦେଖିବେ, ତା ରସଗୋଲା ବୁଡ଼ିକି ରହିଲା ତାହେଲେ ଜାଣିବା ରସଗୋଲା ଆମର କମ୍ପ୍ଲିଟ୍। ଯଦି ରସଗୋଲା ଚେପା ହେଇଗଲା ଜାଣିବେ ରସଗୋଲା ହେଇନି। ରସଗୋଲା ଆମର ହେଇଗଲାଣି। ଏବେ ଆମେ ଅଳ୍ପ କିଛି ପାଣି ଦେଇକି ରସଗୋଲାକୁ ବାହାର କରିବା। ଦେଖନ୍ତୁ ରସଗୋଲା ଆମର ପୁରା ହେଇଗଲାଣି। କେତେ ସୁନ୍ଦର ଦିଶୁଛି ରସଗୋଲା। ଏବେ ଆମେ ଗୋଟେ ଗାଙ୍ଗୁଲାକୁ ରସଗୋଲାକୁ ବାହାର କରିଦେବା। ଗ୍ୟାସ୍କୁ ଆମେ ଫାଷ୍ଟ ଏବେ ଟିକେ ସ୍ଲୋ କରିଦେବା। ରସଗୋଲା ଆମର କମ୍ପ୍ଲିଟ୍। ଏବେ ଆମେ ଜାଲଚଡ଼ି ଧରିକି ଆମେ ଯେଉଁ ଫାଷ୍ଟ ଯେଉଁ ଶିରା କରିଥିଲେ ପତଳା ଶିରା, ଏବେ ସେଇ ଶିରାରେ ଛାଡ଼ିବା। ରସଗୋଲା କେମିତି ଛଡ଼ା ହେଉଛି ସେଇ ହିସାବରେ ଜାଲଚଟିରେ ବାହାର କରିକି ସେ ପତଳା ଶିରାରେ ଛାଡ଼ିବା। ପତଳା ଶିରା ଛାଡ଼ିଲେ ରସଗୋଲାଟା ବେଶୀ ମିଠା ଲାଗିବନି, ହାଲକା ମିଷ୍ଟି ଲାଗିବ। ଏମିତି ଜାଲଚଟିରେ ପୁରା ଗୋଟାଏ ପରେ ଗୋଟେ ଏମିତି ବାହାର କରିବେ। ବାହାର କରି ସେ ପତଳା ଶିରାରେ ହିଁ ପକାଇବେ। ଦେଖନ୍ତୁ କେମିତି ବାହାରୁଛି, ସେଇ ହିସାବରେ ରସଗୋଲା ହିଁ ବାହାର କରିବେ। ତରବର ହେବା ଦରକାର ନାହିଁ, ଆରାମସେ ବାହାର କରିବେ। ଗୁଡ଼ ରସଗୋଲା ଆମର ବାହାର କରିବା କମ୍ପ୍ଲିଟ୍। ଏବେ ଆମେ ଥଣ୍ଡା କରିବା ପାଇଁ ଡାବୁରେ କିଛି ଟିକେ ହଲେଇ ଦେବା। ରସଗୋଲା ଆମର ଥଣ୍ଡା ହେଇଯିବ। ଗୁଡ଼ ରସଗୋଲା ଆମର ଏବେ ପୁରା କମ୍ପ୍ଲିଟ୍। କେତେ ସୁନ୍ଦର ଦିଶୁଛି ଗୁଡ଼ ରସଗୋଲା।